ଭୋଗରାଇରେ ନଡ଼ିଆ ପଇଡ଼ ଲୋକଙ୍କର ଜୀବିକା। ଗଛରେ ଫୁଲ ହେବାର ତିନି ମାସ ପରେ ପଇଡ଼ ହେଉଥିବା ବେଳେ ନଡ଼ିଆ ହେବାକୁ ଛ ମାସ ଲାଗେ। ନଡ଼ିଆ ଗଛରୁ ବହୁତ କିଛି ବାହାରୁଥିଲେ ବି ସ୍ୱପ୍ନରେ ରହିଯାଉଛି କୁଟୀର ଶିଳ୍ପ ପ୍ରତିଷ୍ଠା। ବିଭିନ୍ନ ରୋଗ ପୋକ ଯୋଗୁଁ ଫଳ କମ୍ ହେଉଥିଲା ବେଳେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ କୌଣସି ତାଲିମ ବ୍ୟବସ୍ଥା ନାହିଁ। ଭୋଗରାଇର ନଡ଼ିଆ ଚାଷୀଙ୍କୁ ନେଇ ସମବାୟ ସମିତି ଗଠନର ଆବଶ୍ୟକତା ଏକାନ୍ତ ଜରୁରୀ ହୋଇପଡ଼ିଛି। ସରକାରଙ୍କ ଆଡ଼ ଆଖି ପାଇଁ ଚାଷୀ ଚାଖିପାରୁନି ଲାଭର ସ୍ୱାଦ। ସବୁଠାରୁ ବଡ଼ ସମସ୍ୟା ହେଲା ବଜାର ଅଭାବ। ମାଲେମାଲ ହେଉଛନ୍ତି ବେପାରୀ। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ପାଇଁ ନଡ଼ିଆ ଫଳୁନାହିଁ କି ପଇଡ଼ ବି ସେମିତିକା ହେଉନାହିଁ, ଆଉ ଭାଇରସ୍ ହେଉଛି ନଡ଼ିଆରେ। ଆମ ଆଗ ଭଳିଆ ନଡ଼ିଆ ବହୁତ କମ୍ ହେଉଛି। ଆଗେ ଯେଉଁ ଭଳିଆ ନଡ଼ିଆ ହେଉଲା ଯେଉଁ ରେଟ୍ରେ ବିକ୍ରି ହେଉଲା, ବର୍ତ୍ତମାନ କମ୍ ନଡ଼ିଆ ହେଉଛି ସେଇ ରେଟ୍ ପୁଣି ରେଟ୍ କମ୍ରେ ବିକ୍ରି ହେଉଛି। ପଇଡ଼ ମୁଁ ଛୁଆଦିନ ବେପାର କରୁଛି, ଆଜି 30 ବର୍ଷ ହେଲାଣି ଟଙ୍କା ପାଖରୁ ପଇଡ଼ ବିକୁଛି। ତାପରେ 15 ଟଙ୍କା ହେଲା, 10 ଟଙ୍କା, 15 ଟଙ୍କା, 20 ଟଙ୍କା, ଏବେ ବର୍ଷା ଦିନ ହେଲା ବେଳକୁ ବି ରେଟ୍ ଗଛର ଫଳୁଛି କମ୍, ଆଉ ଆମେ ତ କିଣିକି ବିକ୍ରି କରୁଛୁ ନା। ଏବେ କେତେ ରେଟ୍ ଅଛି? ଏବେ 30, 25, 40। ହଁ, ଏଠି ତ ଆମର ଭୋଗରେ ଏରିଆର ପଇଡ଼ ତ ବେଶୀ ଫଳୁଛି ନା, ତେଣୁ ସେଥିପାଇଁ ବି ରେଟ୍ ବେଶୀ ହେଉଛି। ଆଗରୁ ତ 10 ଟଙ୍କା 20 ଟଙ୍କା ଏମିତି ହୁଏ, ଆଉ ଏବେ 30 ଟଙ୍କା ହେଉଛି ଆଉ। ହଁ, ଅଭିଅସ୍ଲି ଅଧିକ ତ ରହୁଛି, କାରଣ ଲୋକାଲ ଏରିଆରେ ଯଦି ଅଧିକ ପ୍ରାଇସ୍ ନେବେ ତ ଅଭିଅସ୍ଲି ବାଧିବ, ମାନେ 15-20 ହେବ ଠିକ୍ ଅଛି, କିନ୍ତୁ 30 ଟଙ୍କା ଟିକେ ଅଧିକ ହେଇଯାଉଛି ଆମ। ପାନ ଖଡ଼ି ଚାଉଳର ସ୍ୱତନ୍ତ୍ର ବଜାର ବା ହାଟ ବସୁଥିଲା ବେଳେ ନଡ଼ିଆ କିମ୍ବା ପଇଡ଼ ବିକ୍ରି ପାଇଁ ବଜାର ନାହିଁ, ତେଣୁ ଚାଷୀମାନେ ବେପାରୀଙ୍କୁ ବହୁ କମ୍ ଦାମ୍ରେ ନଡ଼ିଆ ପଇଡ଼ ବିକ୍ରି କରିଥାନ୍ତି। ଗୋଟିଏ ପଇଡ଼କୁ ଚାଷୀମାନେ ବେପାରୀଙ୍କୁ 10-15 ଟଙ୍କା ମଧ୍ୟରେ ବିକ୍ରି କରୁଥିବା ବେଳେ ବେପାରୀ କିନ୍ତୁ 25-30 ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରିଥାଏ। ସେହିପରି ଚାଷୀମାନେ ନଡ଼ିଆ ଗୋଟିକୁ 8-12 ଟଙ୍କା ଭିତରେ ବିକ୍ରି କରୁଥିଲା ବେଳେ ବଜାରରେ ତାହା 20-30 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଫଳରେ ବେପାରୀମାନେ ମାଲେମାଲ ହେଉଥିବା ବେଳେ ଚାଷୀର ଭାଗ୍ୟ ମଉଳି ମଉଳି ଯାଉଛି। ପଇଡ଼ ଦାମ ଏତେ ବଢ଼ିଯାଇଛି ଯେ ମାନେ ଖାଇବାକୁ ବି ଡର ମାଡ଼ୁଛି। ଆମେ କିଛି ଜିନିଷ କିଣିବା ପାଇଁ ଯାଉଛେ ବି ସେ ଟମାଟୋ ହେଲାଣି, ଆଜି ପଇଡ଼ ହେଲାଣି, ଆଜି ଆଉ କିଛି ହେବ, ତ କିଛି ଆମେ କିଣିବାକୁ ଡର ଏତେ ଡର ମାଡ଼ୁଛି ଯେ କିଛି ପଇସା ବି ଆମେ ମାନେ ଖର୍ଚ୍ଚ ବେଶୀ କରିପାରୁନି। ଏବେ ବର୍ତ୍ତମାନ ହେଲାଣି 25-30 ଟଙ୍କା 40 ଟଙ୍କା ହେଇଯାଉଛି, ପଇଡ଼ ନେବା ବଡ଼ ମୁସ୍କିଲ ହେଇଯାଉଛି, ଏବଂ ସେଭଳିଆ ବି ପଇଡ଼ ଉତ୍ପାଦନ ହେଉନାହିଁ, ଏବଂ ଚାଷୀ ଯେଉଁଟା ପଇଡ଼ ଦେଉଥିଲେ ସେ ବି ଠିକ୍ ଟାଇମ୍ ଦେଇପାରୁନାହାନ୍ତି, କାରଣ ପାଣିର ଅଭାବ ହେଉଛି, ସାର ଫର ଅଭାବ ହେଉଛି, ନଡ଼ିଆ ପତ୍ର ମିଳୁନାହିଁ, ତେଣୁ ତା ପ୍ରୋବ୍ଲେମ୍ ରହୁଛି। ଆମେ ଧର ଗୋଟେ 2022ରେ ଖାଉଥିଲେ ଏତିକି ରେଟ୍ରେ, ଧର 15 ଟଙ୍କା ରେଟ୍ ଖାଉଥିଲେ, ଏବେ ବର୍ତ୍ତମାନ 40 ଟଙ୍କା ରେଟ୍ରେ ଖାଉଛି। ସେହିପରି ସରକାର ଚାଷକୁ ବିଭିନ୍ନ ରିହାତି ଓ ସୁବିଧା ସହ ଉନ୍ନତ ଜ୍ଞାନ କୌଶଳ ଯୋଗାଇ ଦେଲେ ଭୋଗରାଇ ନଡ଼ିଆ ଉତ୍ପାଦନରେ ରାଜ୍ୟରେ ପ୍ରଥମ ହୋଇପାରନ୍ତା। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।